ଆଜି କାମରୁ ଆସୁ ଆସୁ ମୋତେ ବହୁତ ଲେଟ୍ ହେଇଯାଇଥିଲା। ଏକରେ ଥିଲା ଏପଟେ ଆମର ଘର ଗୋଟେ ସରପ୍ରାଇଜ୍ ପାର୍ଟି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଆସୁ ଆସୁ ହବିଙ୍କି ଫୋନ୍ କରିଥିଲେ ଟିକେ ଦୋକାନକୁ ଆସିତେ। ସେ ଏଠି ସାର୍ଟ ଚଏସ୍ କରିକି ଦୋକାନରୁ ପଳେଇ ଆସିଥିଲେ। ତ ମୁଁ ଆଗରେ ପଳେଇ ଆସିଥିଲି, ସେ ପଛରେ ଆସିଥିଲେ ଡ୍ୟୁଟି ସାରିକି। ତ ଆସିକି ମୁଁ କହିଲି, ଆଖି ବନ୍ଦ କରିବ, ଜମା ଖୋଲିବନି। ଲାଇଟ୍ ଫାଇଟ୍ ବନ୍ଦ କରିଦେଇକି ତାଙ୍କୁ ଏମିତି କିଛି ସରପ୍ରାଇଜ୍ ଦେଇଥିଲି। ଆଉ ହଁ, ମୁଁ ତାଙ୍କୁ କହିଲି, ଆଜି କ'ଣ କହିଲ ଦେଖି? କହିଲେ, ଆଜି ମ୍ୟାରେଜ୍ ଆନିଭର୍ସରୀ। ମୁଁ କହିଲି, ମିଛ କହୁଛ, ତମର ଜମା ବି ମନେ ନାହିଁ। ସତକୁ ସତ ତାଙ୍କର ବି ତାଙ୍କ ଜନ୍ମଦିନ ମନେ ନଥିଲା ସାଙ୍ଗମାନେ। ତ ଯାହା ବି ହଉ, ମୁଁ ଯେବେଠୁ ଇନକମ୍ କଲିଣି, ମୁଁ କିଛି ନା କିଛି କାହାକୁ ଦେଲେ ମୋତେ ନିଜକୁ ବହୁତ ଖୁସି ଲାଗେ। ମୁଁ ଆଜି ମୋ ନିଜ ପଇସାରେ ଏତିକି ଟିକିଏ ବି ହେଲେ ମୋ ପାଇଁ ତ ବହୁତ ଖୁସି। ତ ଯେତିକି ମାନେ ଖୁସି ମୁଁ ଅଛି, ମୋଠୁ ଖୁସି ବୋଧେ ମାନେ ବିଶେଷ କରି ମୁଁ ଯାହାକୁ ଦିଏ ସିଏ ହୁଅନ୍ତି। ସେଥିପାଇଁ ଆଉ କ'ଣ କରିବା, ଛାଡ଼। ତ ଆଜିର ଏଇ ସରପ୍ରାଇଜଟା କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ। ଆଉ ଏଠି କେକ୍ କଟିଂ ଚାଲିଛି, ସେପଟେ ସେ କାହା ସହିତ ଗୋଟେ କଥା ହେଉଥିଲେ। ତ ଯାହା ବି ହଉ, ଆଜି ନୁହେଁ ତ ମୁଁ ଆଗ ବର୍ଷ ବି କରିଛି। ଯେବେଠୁ ଇନକମ୍ କଲିଣି, ମୁଁ ସେବେଠୁ କରେ। ଆଉ ହଁ, ଏମିତି ଗୋଟେ ଗୋଟେ ଖୁସିର ମୁହୂର୍ତ୍ତ ଆସେ ନା, ସେଟା ତ କହି ହୁଏ